ଓମ୍ ଶାନ୍ତି ଆଜି ଅଠେଇଶ ନଅ ଦୁଇ ହଜାର ଚବିଶର ମହାବାକ୍ୟ ବାବା କହିଲେ ମିଠେ ବଚେ ଯେତେବେଳେ ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ସତ ପ୍ରଧାନ ହେବ ସେତେବେଳେ ଏହିସବୁ ପ୍ରକୃତି ପ୍ରାକୃତିକ ଦୁର୍ବିପାକ ବା ବିନାଶର ବେଗ ବଢ଼ିବ ଏବଂ ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ ପ୍ରଶ୍ନ କେଉଁ ଗୋଟିଏ ପୁରୁଷାର୍ଥ କରୁଥିବା ଆତ୍ମାମାନଙ୍କୁ ବାବାଙ୍କର ପୁରା ବର୍ଷା ଅର୍ଥାତ୍ ସମ୍ପତ୍ତି ପ୍ରାପ୍ତ ହୋଇଥାଏ ଉତ୍ତର ଯଦି ପୂରା ସମ୍ପତ୍ତି ନେବାକୁ ଚାହୁଁଛ ତେବେ ପ୍ରଥମେ ନିଜର ଉତ୍ତରାଧିକାରୀ କର ଅର୍ଥାତ୍ ଯାହାକିଛି ତୁମ ନିକଟରେ ଅଛି ସେଗୁଡ଼ିକୁ ବାବାଙ୍କୁ ସମର୍ପଣ କରିଦିଅ ବାବାଙ୍କୁ ନିଜର ସନ୍ତାନ କରିଦିଅ ତେବେ ପୂରା ସମ୍ପତ୍ତିର ଅଧିକାରୀ ହୋଇଯିବ ଦୁଇ ନମ୍ବର ସମ୍ପୂର୍ଣ୍ଣ ପବିତ୍ର ହୋଇଯାଅ ତେବେ ମଧ୍ୟ ପୂରା ବର୍ଷା ମିଳିପାରିବ ଯଦି ସମ୍ପୂର୍ଣ୍ଣ ପବିତ୍ର ନହେବ ତେବେ ଦଣ୍ଡ ଭୋଗ କରି ଅଳ୍ପ କିଛି ସମ୍ପତ୍ତି ଅର୍ଥାତ୍ ଛୋଟମୋଟ ପଦ ପ୍ରାପ୍ତ କରିବ ओि पिला केवल गोटि स्वरूप स्मृति स्मृति बसेको उचित नुहेँतिनोटी स्वरूप स्मृति स्ुतिर बसि उचित जदिओ सिए जटिन्त तुमे जाछ से पिता शिक्षक सद्गुरू अटा आम समस्तरको नै आसन् ए नू कथा केवल तुमे हिँ बुझुछ पा जाने जो म भक्ति सिकाउँछन् शास्त्र शुनाउँदै समस्ते मनुष्य कि यहाँ त मनुष्य निराकार ନିରାକାର ଆତ୍ମାମାନଙ୍କୁ ବସି ପାଠ ପଢ଼ାଉଛନ୍ତି ଆତ୍ମା ଶରୀର ଦ୍ୱାରା ଶୁଣିଥାଏ ଏହି ଜ୍ଞାନ ବୁଦ୍ଧିରେ ରହିବା ଦରକାର ଏବେ ତୁମେମାନେ ବେହଦ ବାବାଙ୍କର ସ୍ମୃତିରେ ବସିଛ ବେହଦର ବାବା କହୁଛନ୍ତି ଆତ୍ମିକ ପିଲାମାନେ ମୋତେ ସ୍ମରଣ କରିଲେ ତୁମର ପାପ କଟିଯିବ ଏଠାରେ ଶାସ୍ତ୍ର ଆଦିର କୌଣସି କଥା ନାହିଁ ତୁମେମାନେ ଜାଣିଛ ବାବା ଆମକୁ ରାଜ୍ୟକୁ ଶିଖଉଛନ୍ତି କାରଣ ସିଏ ସର୍ବୋଚ୍ଚ ଶିକ୍ଷକ ଅଟନ୍ତି ତେଣୁ ପଦ ମଧ୍ୟ ଉଚ୍ଚରୁ ଉଚ୍ଚ ପ୍ରାପ୍ତ କରାଉଛନ୍ତି ଯେତେବେଳେ ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ସତ ପ୍ରଧାନ ହେଇଯିବ ସେତେବେଳେ ଲଢେଇ ଲାଗିବ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହବ ତେଣୁ ଯୋଗ ମଧ୍ୟ ନିଶ୍ଚିତ କରିବାକୁ ହବ ତୁମମାନଙ୍କ ବୁଦ୍ଧିରେ ସମସ୍ତ ଜ୍ଞାନ ରହିବା ଦରକାର ନୂଆ ଦୁନିଆ ସ୍ଥାପନା ପାଇଁ କେବଳ ଥରେ ମାତ୍ର ପୁରୁଷୋତ୍ତମ ସଙ୍ଗମ ଯୁଗରେ ବାବା ଆସି ବୁଝଉଛନ୍ତି ଛୋଟ ପିଲାମାନେ ମଧ୍ୟ ବାବାଙ୍କୁ ମନେ ପକାଉଛନ୍ତି ତୁମେମାନେ ତ ବୁଦ୍ଧିମାନ ଅଟ ଜାଣିଛ ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ ଏବଂ ବାବାଙ୍କଠାରୁ ଉଚ୍ଚ ପଦ ପାଇବ ଏକଥା ମଧ୍ୟ ତୁମେମାନେ ଜାଣିଛ ଏଇ ଲକ୍ଷ୍ମୀ ନାରାୟଣ ନୂଆ ଦୁନିଆରେ ଯେଉଁ ପଦ ପାଉଛନ୍ତି ତାହା ଶିବ ବାବାଙ୍କ ଠାରୁ ହିଁ ପାଇଛନ୍ତି ଏହି ଲକ୍ଷ୍ମୀ ନାରାୟଣ ପୁଣି ଚଉରାଅଶୀ ଜନ୍ମର ଚକ୍ର ଲଗାଇ ଏବେ ବ୍ରହ୍ମା ସରସ୍ୱତୀ ହୋଇଛନ୍ତି ଏଇମାନେ ହିଁ ପୁଣି ଲକ୍ଷ୍ମୀ ନାରାୟଣ ହେବେ ବର୍ତ୍ତମାନ ଏମାନେ ପୁରୁଷାର୍ଥ କରୁଛନ୍ତି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ତୁମ ପାଖରେ ଅଛି ଏବେ ତୁମେମାନେ ଅନ୍ଧ ଶ୍ରଦ୍ଧାର ସହିତ ଦେବତାମାନଙ୍କ ପାଖରେ ମୁଣ୍ଡ ନୁଆଇଁବ ନାହିଁ ଦେବତାମାନଙ୍କ ଆଗରେ ମନୁଷ୍ୟମାନେ ଯାଇ ନିଜକୁ ପତିତ ବୋଲି ସିଦ୍ଧ କରୁଛନ୍ତି କହୁଛନ୍ତି ଆପଣ ସର୍ବଗୁଣ ସମ୍ପନ୍ନ ଆମେ ପାପି ବିକାରୀ ଅଟୁ ଆମ ପାଖରେ କୌଣସି ଗୁଣ ନାହିଁ ତୁମେମାନେ ଯାହାଙ୍କର ଦିନେ ମହିମା ଗାଉଥିଲ ଏବେ ତୁମେ ସ୍ଵୟଂ ସେହିପରି ହେଉଛ କହୁଛନ୍ତି ବାବା ଏହି ଶାସ୍ତ୍ର ଆଦି କେବେଠାରୁ ପଢ଼ିବା ଆରମ୍ଭ ହୋଇଛି ବାବା କହୁଛନ୍ତି ଯେବେଠାରୁ ରାବଣର ରାଜ୍ୟ ଆରମ୍ଭ ହୋଇଛି ଏସବୁ ହେଲା ଭକ୍ତି ମାର୍ଗର ସାମଗ୍ରୀ ତୁମେ ଯେତେବେଳେ ଏଠାରେ ବସୁଛ ସେତେବେଳେ ବୁଦ୍ଧିରେ ସମସ୍ତ ଜ୍ଞାନ ଧାରଣା ହେବା ଦରକାର ଏହି ସଂସ୍କାର ଆତ୍ମା ହିଁ ନେଇଯାଉଛି ଭକ୍ତିର ସଂସ୍କାର ତ ଯିବ ନାହିଁ ଭକ୍ତିର ସଂସ୍କାର ଥିବା ଆତ୍ମାମାନେ ପୁରୁଣା ଦୁନିଆର ମନୁଷ୍ୟମାନଙ୍କ ପାଖରେ ହିଁ ଜନ୍ମ ନେବେ ଏକଥା ମଧ୍ୟ ନିର୍ଦ୍ଧାର୍ଯ୍ୟ ଅଟେ ତୁମମାନଙ୍କ ବୁଦ୍ଧିରେ ଏହି ଜ୍ଞାନର ସ୍ୱଦର୍ଶନ ଚକ୍ର ଘୂରିବା ଉଚିତ ତା ସହିତ ବାବାଙ୍କୁ ମଧ୍ୟ ସ୍ମରଣ କରିବା ଉଚିତ ବାବା ଆମର ପିତା ମଧ୍ୟ ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ ବାବା ଆମର ଶିକ୍ଷକ ମଧ୍ୟ ତେଣୁ ପାଠପଢ଼ା ମଧ୍ୟ ବୁଦ୍ଧିରେ ଆସିଯିବା ଉଚିତ ଏବଂ ସୃଷ୍ଟି ଚକ୍ର ଜ୍ଞାନ ତ ତୁମ ବୁଦ୍ଧିରେ ଅଛି ଯାହାଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହେବ ଭକ୍ତି ଏବଂ ଜ୍ଞାନ ବାବାଙ୍କୁ ଜ୍ଞାନର ସାଗର କୁହାଯାଉଛି ତାଙ୍କୁ ଭକ୍ତି ବିଷୟରେ ମଧ୍ୟ ସବୁ ଜଣାଅଛି ଭକ୍ତି କେବେଠାରୁ ଆରମ୍ଭ ହେଲା କେବେ ଶେଷ ହେବ ମନୁଷ୍ୟମାନେ ଏକଥା ଜାଣି ନାହାନ୍ତି ବାବା ହିଁ ଆସି ବୁଝାଉଛନ୍ତି ସତ୍ୟ ଯୁଗରେ ତୁମେମାନେ ଦେବୀ ଦେବତା ବିଶ୍ୱର ମାଲିକ ଥିଲ ସେଠାରେ ଭକ୍ତିର ନାମ ମଧ୍ୟ ରହିବ ନାହିଁ ସେଠାରେ ଗୋଟିଏ ହେଲେ ମଧ୍ୟ ମନ୍ଦିର ନଥିଲା ଦେବୀ ଦେବତାମାନେ ସ୍ଵୟଂ ଚୈତନ୍ୟରେ ଥିଲେ ଯେବେ ଦୁନିଆ ଅଧା ପୁରୁଣା ହୋଇଯାଏ ବା ପଚିଶଶହ ବର୍ଷ ପୂରା ହୋଇଯାଏ ଅର୍ଥାତ୍ ତ୍ରେତା ଏବଂ ଦ୍ୱାପରର ସଙ୍ଗମ ହୋଇଥାଏ ତେବେ ଯାଇ ରାବଣ ଆସେ ତେଣୁ ସଙ୍ଗମ ତ ନିଶ୍ଚିତ ରହିବା ଦରକାର ନା ତ୍ରେତା ଏବଂ ଦ୍ୱାପରର ସଙ୍ଗମ ଯୁଗରେ ରାବଣ ଆସିଥାଏ ଯେବେକି ଦେବୀ ଦେବତାମାନେ ବାମ ମାର୍ଗରେ ଯାଆନ୍ତି ଏକଥା ତୁମମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି ବାବା ମଧ୍ୟ କଳି ଯୁଗର ଅନ୍ତ ଏବଂ ସତ୍ୟ ଯୁଗର ଆଦିର ସଙ୍ଗମରେ ଆସୁଛନ୍ତି ଏବଂ ରାବଣ ତ୍ରେତା ଦ୍ୱାପରର ସଙ୍ଗମରେ ଆସୁଛି କିନ୍ତୁ ଏହି ସଙ୍ଗମକୁ କଲ୍ୟାଣକାରୀ କୁହାଯିବ ନାହିଁ ତାକୁ ଅକଲ୍ୟାଣକାରୀ ହିଁ କହିବା ବାବାଙ୍କର ନାମ ହିଁ କଲ୍ୟାଣକାରୀ ଅଟେ ଦ୍ୱାପରରୁ ଅକଲ୍ୟାଣକାରୀ ଯୁଗ ଆରମ୍ଭ ହେଉଛି ବାବା ତ ଚୈତନ୍ୟ ବିଜ ରୂପ ଅଟନ୍ତି ତାଙ୍କ ପାଖରେ ସମସ୍ତ କଳ୍ପ ବୃକ୍ଷର ଜ୍ଞାନ ରହିଛି ବୃକ୍ଷର ବୀଜ ଯଦି ଚୈତନ୍ୟ ହୋଇଥାନ୍ତା ତେବେ ବୁଝାଇଥାନ୍ତା ମୋ ଠାରୁ ଏହିପରି ବୃକ୍ଷ ବାହାରୁଛି କିନ୍ତୁ ସିଏ ଜଡ଼ ହୋଇଥିବା କାରଣରୁ କହିପାରୁନାହିଁ ଆମେ ଜାଣୁଛୁ ଯେ ବୀଜ ପକାଇବା ଦ୍ୱାରା ପ୍ରଥମେ ଛୋଟ ବୃକ୍ଷ ହୋଇଥାଏ ପୁଣି ବଡ଼ ହୋଇ ଫଳ ଦେବା ଆରମ୍ଭ କରିଥାଏ କିନ୍ତୁ ଚୈତନ୍ୟ ହିଁ ସବୁକିଛି କହିପାରିବ ଦୁନିଆରେ ତ ଆଜିକାଲି ମନୁଷ୍ୟ କ'ଣ କ'ଣ ସବୁ କରୁଛନ୍ତି କେତେ ପ୍ରକାରର ଆବିଷ୍କାର କରୁଛନ୍ତି ଚନ୍ଦ୍ରକୁ ଯିବାକୁ ଚେଷ୍ଟା କରୁଛନ୍ତି ଏହିସବୁ କଥା ବର୍ତ୍ତମାନ ତୁମେମାନେ ଶୁଣୁଛ ଚନ୍ଦ୍ରମା ଆଡ଼କୁ କେତେ ଲକ୍ଷ ଲକ୍ଷ ମାଇଲ୍ସ ଉଚ୍ଚକୁ ଚାଲିଯାଉଛନ୍ତି ଯାଞ୍ଚ କରୁଛନ୍ତି ଯେ ଚନ୍ଦ୍ରମାରେ କ'ଣ ସବୁ ଅଛି ସମୁଦ୍ରରେ ମଧ୍ୟ କେତେ ଗଭୀରତାକୁ ଯାଉଛନ୍ତି ଯାଞ୍ଚ କରୁଛନ୍ତି କିନ୍ତୁ ଏହାର ଅନ୍ତ ପାଇପାରି ନାହାନ୍ତି କେବଳ ପାଣି ହିଁ ପାଣି ରହିଛି ଉଡ଼ାଜାହାଜରେ ଉପରକୁ ଯାଉଛନ୍ତି ସେମାନେ ଏତେ ପେଟ୍ରୋଲ ପକାଉଛନ୍ତି ଯେପରି ଫେରିଆସିପାରିବେ କାହିଁକିନା ସାଗର ଏବଂ ଆକାଶ ବେହଦ ଅଟେ ନା ଯେପରି ଇଏ ବେହଦ ଜ୍ଞାନର ସାଗର ଅଟନ୍ତି ସେହିପରି ତାହା ପାଣିର ବେହଦର ସାଗର ଅଟେ ଆକାଶ ତତ୍ତ୍ୱ ଏବଂ ଧରିତ୍ରୀ ମଧ୍ୟ ବେହଦ ଏହିପରି ଚାଲୁଥିବ ସରିବ ନାହିଁ ସାଗର ତଳେ ପୁଣି ଧରିତ୍ରୀ ରହିଛି ପାହାଡ଼ କାହା ଉପରେ ଠିଆ ହୋଇଛି ધરિત્રી ઉપરે પુણી ધરિત્રી કુ તળુ પુણી પાણી બાહુ છે સગર મધ્ય ધરિત્રી ઉપર અછ અંતપાર જે કે પર્ંત પાણી એવું ધરિત્રી રહીચી પરમ પિતા પરમાત્મા જીએકિ બેહદર પિતા તાંકો અટાંત અંતહીન કરીપીઓ મનુષ્ય કહ્યું ઈશ્વર અંતહીન କିନ୍ତୁ ତୁମେମାନେ ଜାଣିଛ ଈଶ୍ୱର ତ ଅନ୍ତହୀନ ହୋଇପାରିବେ ନାହିଁ ବାକି ଆକାଶ ଅନ୍ତହୀନ ଅଟେ ପାଞ୍ଚ ତତ୍ଵ ଅଟେ ଆକାଶ ବାୟୁ ଏହି ପାଞ୍ଚଟି ତତ୍ଵ ତମ ପ୍ରଧାନ ହୋଇଯାଇଛନ୍ତି ଆତ୍ମା ମଧ୍ୟ ତମ ପ୍ରଧାନ ହେଉଛି ପୁଣି ବାବା ଆସି ସତ୍ଵ ପ୍ରଧାନ କରୁଛନ୍ତି କେତେ ଛୋଟ ଆତ୍ମା ଚଉରାଶି ଜନ୍ମ ଭୋଗ କରୁଛି ଏହି ଚକ୍ର ଘୁରି ଚାଲିଛି ଏହା ଅନାଦି ନାଟକ ଯାହାର କୌଣସି ଅନ୍ତ ନାହିଁ ଏହା ପରମ୍ପରାରୁ ଚାଲି ଆସୁଛି ଯଦି କହିବା ଏହା କେବେଠାରୁ ଆରମ୍ଭ ହୋଇଛି ତେବେ ଶେଷ ମଧ୍ୟ ହେବା ଉଚିତ ବାକି ଏକଥା ବୁଝାଇବାକୁ ହେବ କେବେଠାରୁ ଦୁନିଆ ଆରମ୍ଭ ହେଉଛି ପୁଣି କେବେ ପୁରୁଣା ହେଉଛି ଏହା ପାଞ୍ଚ ହଜାର ବର୍ଷର ଚକ୍ର ଯାହାକି ଘୁରି ଚାଲିଛି ଏବେ ତୁମେମାନେ ସବୁକିଛି ଜାଣୁଛ ବାକି ସେମାନେ ତ କାହାଣୀ କରିଦେଇଛନ୍ତି ଶାସ୍ତ୍ରରେ ଲେଖାଯାଇଛି ସତ୍ୟ ଯୁଗର ଆୟୁଷ ଏତେ ଲକ୍ଷ ବର୍ଷ ଅଟେ

ଲକ୍ଷ ବର୍ଷର ଭକ୍ତି ମାର୍ଗରେ କେତେ ସାମଗ୍ରୀ ରହିଛି ମନୁଷ୍ୟମାନଙ୍କ ପାଖରେ ପଇସା ଥିଲେ ଖର୍ଚ୍ଚ ମଧ୍ୟ କରିଥାନ୍ତି ବାବା କହୁଛନ୍ତି ମୁଁ ତୁମମାନଙ୍କୁ କେତେ ପଇସା ଦେଇ ଯାଉଛି ବେହଦର ବାବା ନିଶ୍ଚିତ ଭାବରେ ବେହଦର ବର୍ଷା ଦେବେ ନା ଯାହାଦ୍ୱାରା ସୁଖ ମିଳିବା ସହିତ ଆୟୁଷ ମଧ୍ୟ ବଡ଼ ହୋଇଥାଏ ବାବା ପିଲାମାନଙ୍କୁ କହୁଛନ୍ତି ମୋର ସ୍ନେହୀ ସନ୍ତାନମାନେ ଆୟୁଷ୍ମାନ ଭାବ ସେଠାରେ ତୁମର ଆୟୁଷ ଦେଢ଼ଶହ ବର୍ଷ ହେବ କେବେ ହେଲେ କାଳ ଖାଇପାରିବ ନାହିଁ ବାବା ବର ଦେଇ ତୁମକୁ ଆୟୁଷ୍ମାନ କରୁଛନ୍ତି ତୁମେମାନେ ଅମର ହେବ ସେଠାରେ କେବେ ଅକାଳ ମୃତ୍ୟୁ ହେବ ନାହିଁ ତୁମେମାନେ ବହୁତ ଖୁସିରେ ରହିବ ସେଥିପାଇଁ ତାକୁ ସୁଖଧାମ ବୋଲି କୁହାଯାଉଛି ଆୟୁଷ ବଡ଼ ହୋଇଥାଏ ଧନ ଏବଂ ସୁଖ ସୁଖ ମଧ୍ୟ ବହୁତ ମିଳିଥାଏ ତୁମେମାନେ କାଙ୍ଗାଳରୁ ମୁକୁଟଧାରୀ ହୋଇଯାଉଛ ତୁମମାନଙ୍କ ବୁଦ୍ଧିରେ ଅଛି ବାବା ଆସୁଛନ୍ତି ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ ସେଇ ବୃକ୍ଷ ତ ନିଶ୍ଚିତ ଭାବରେ ଛୋଟ ହେବ ସେଠାରେ ଗୋଟିଏ ଧର୍ମ ଗୋଟିଏ ରାଜ୍ୟ ଗୋଟିଏ ଭାଷା ହେବ ତାକୁ ହିଁ ବିଶ୍ୱରେ ଶାନ୍ତି ବୋଲି କୁହାଯାଉଛି ସାରା ବିଶ୍ୱରେ ଆମେ ସମସ୍ତେ ପାଟ ଧାରୀ ଏକଥା ଦୁନିଆ ଜାଣିନାହିଁ ଯଦି ଜାଣିଛ ତେବେ କୁହ କେବେଠାରୁ ଆମେ ଅଭିନୟ କରି ଆସୁଛୁ ଏବେ ତୁମମାନଙ୍କୁ ବାବା ବୁଝଉଛନ୍ତି ଗୀତାରେ ମଧ୍ୟ ଅଛି ନା ବାବାଙ୍କଠାରୁ ଯାହା ମିଳୁଛି ତାହା ଆଉ କାହାଠାରୁ ମିଳୁନାହିଁ ବାବା ଆମକୁ ସାରା ପୃଥିବୀ ଆକାଶ ଓ ସାରା ବିଶ୍ୱର ରାଜଧାନୀ ଦେଉଛନ୍ତି ଏହି ନାରାୟଣ ଲକ୍ଷ୍ମୀ ବିଶ୍ୱର ମାଲିକ ଥିଲେ ପରେ ଯେଉଁମାନେ ରାଜା ହେଉଛନ୍ତି ସେମାନେ ଭାରତର ରାଜା ଥିଲେ ଗାୟନ ମଧ୍ୟ ଅଛି ଯାହା ବାବା ଦେଉଛନ୍ତି ତାହା ଆଉ କେହି ଦେଇପାରିବେ ନାହିଁ बाबा ही आशी आमों को सबकि प्राप्त करो जन्ती। तेनु समस्त ज्ञान बुद्धि रही दरकार जहाद्वारा तुमको कई ज्ञान को गभीर भाव बुझाकू हब ते के बुझे पारे जो मैने बंधनमुक्त होवाखकूर कई आस पचारुमर कतोटी सतान बाबा तेज कहती मोर पांचटी सतान ଏବଂ ଷଷ୍ଠ ସନ୍ତାନ ଶିବବା ନିଶ୍ଚିତ ଭାବରେ ଇଏ ସବୁଠାରୁ ବଡ଼ ସନ୍ତାନ ନା ଯଦି ଶିବବାବାଙ୍କର ହୋଇଗଲ ତେବେ ଶିବବା ନିଜର ସନ୍ତାନ କରି ବିଶ୍ୱର ମାଲିକ କରିଦେବେ ପିଲାମାନେ ହିଁ ଉତ୍ତରାଧିକାରୀ ହୋଇଥାନ୍ତି ନା ଏଇ ଲକ୍ଷ୍ମୀ ନାରାୟଣ ଶିବବାବାଙ୍କର ସମ୍ପୂର୍ଣ୍ଣ ଅଧିକାରୀ ଅଟନ୍ତି ପୂର୍ବଜନ୍ମରେ ଏମାନେ ଶିବବାବାଙ୍କୁ ସବୁକିଛି ଦେଇଥିଲେ ତେଣୁ ସମ୍ପତ୍ତି ନିଶ୍ଚିତ ଭାବରେ ସେହି ପିଲାମାନଙ୍କୁ ମିଳିବା ଦରକାର ବାବା କହୁଛନ୍ତି ମୋତେ ହିଁ ଉତ୍ତରାଧିକାରୀ କର ଆଉ କାହାକୁ ନୁହେଁ କହୁଛନ୍ତି ବାବା ଏସବୁ କିଛି ଆପଣଙ୍କର ଆପଣଙ୍କର ସବୁ କିଛି ଆମର ଆପଣ ଆମକୁ ସାରା ବିଶ୍ୱର ରାଜତ୍ୱ ରାଜତ୍ୱର ସମ୍ପତ୍ତି ଦେଉଛନ୍ତି କାହିଁକି ନା ଆମ ପାଖରେ ଯାହା କିଛି ଥିଲା ଆମେ ବାବାଙ୍କୁ ଦେଇ ଦେଇଛୁ ଏସବୁ ଡ୍ରାମାରେ ନିର୍ଦ୍ଧର୍ଯ୍ୟ ଅଛି ନା ବାବା ଅର୍ଜୁନକୁ ବିନାଶ ସହିତ ଚତୁର୍ଭୁଜର ସାକ୍ଷାତକାର ମଧ୍ୟ କରାଇଥିଲେ

ତେଣୁ ସନ୍ନ୍ୟାସୀ ହୋଇଗଲେ ଏଇ କନ୍ୟାମାନେ ମଧ୍ୟ କହୁଛନ୍ତି ପାଞ୍ଚଟି ସନ୍ତାନ ଆମର ବାକି ଗୋଟିଏ ସନ୍ତାନ ଶିବ ବାବାଙ୍କୁ ହିଁ କରିବୁ ଇଏ ମଧ୍ୟ ସବୁକିଛି ବାବାଙ୍କ ଆଗରେ ରଖିଦେଲେ ଯାହାଦ୍ୱାରା ଅନେକଙ୍କର ସେବା ହୋଇପାରିବ ତେଣୁ ବାବାଙ୍କୁ ଦେଖି ସମସ୍ତଙ୍କର ଖିଆଲ ଆସିଲା ସମସ୍ତେ ଘର ଦୁଆର ଛାଡ଼ି ପଳେଇ ଆସିଲେ ସେଇଠାରୁ ହିଁ ହଙ୍ଗାମା ଆରମ୍ଭ ହେଲା ଘର ଦୁଆର ଛାଡ଼ିବାର ସାହସ ଦେଖେଇଲେ ଶାସ୍ତ୍ରରେ ମଧ୍ୟ ଲେଖା ଅଛି ଭଟି ହୋଇଥିଲା କାହିଁକିନା ସେମାନଙ୍କୁ ଏକାନ୍ତର ଆବଶ୍ୟକତା ଥିଲା ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କେହି ମନେ ନ ରୁହନ୍ତୁ ମିତ୍ର ସମ୍ବନ୍ଧୀ ଆଦିଙ୍କର ମଧ୍ୟ ସ୍ମୃତି ନ ରହୁ କାହିଁକିନା ଆତ୍ମା ପତିତ ହୋଇଯାଇଛି ତାକୁ ପବିତ୍ର ନିଶ୍ଚିତ ଭାବରେ କରିବାକୁ ପଡ଼ିବ ବାବା କହୁଛନ୍ତି ଗୃହସ୍ତରେ ରହି ମଧ୍ୟ ପବିତ୍ର ରୁହ ଏହି ଧାରଣାରେ ହିଁ ବିଘ୍ନ ଆସୁଛି କହୁଛନ୍ତି ସ୍ତ୍ରୀ ପୁରୁଷ ମଧ୍ୟରେ ଝଗଡ଼ା କରାଇବା ଜ୍ଞାନ ଅଟେ କାହିଁକିନା ଜଣେ ପବିତ୍ର ହେବେ ଆଉ ଜଣେ ପବିତ୍ର ନହେଲେ ମାଡ଼ପିଟ୍ ହେଉଛି ଏମାନେ ସମସ୍ତେ ମାଡ଼ ଖାଇଛନ୍ତି କାହିଁକିନା ଅଚାନକ ନୂଆ କଥା ହେଲା ନା ସମସ୍ତେ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ ଏପରି କ'ଣ ହେଲା ଯେ ଏତେ ସବୁ ଘର ଛାଡ଼ି ପଳେଇଲେ ମନୁଷ୍ୟମାନଙ୍କ ପାଖରେ ତ ଜ୍ଞାନ ନାହିଁ କେବଳ ଏତିକି କହୁଥିଲେ ଏହାଙ୍କ ପାଖରେ କୌଣସି ଶକ୍ତି ଅଛି ଏପରି ତ କେବେ ହୋଇନଥିଲା ଯେ ନିଜର ଘରଦ୍ୱାର ଛାଡ଼ି ଚାଲିଯିବେ ଡ୍ରାମାରେ ଏସବୁ ଚରିତ୍ର ଶିବ ବାବାଙ୍କର ଅଟେ କେହି ଖାଲି ହାତରେ ପଳେଇ ଆସୁଥିଲେ ଏହା ମଧ୍ୟ ଖେଳ ଅଟେ ଘରଦ୍ୱାର ଆଦି ସବୁ ଛାଡ଼ି ପଳେଇ ଆସିଲେ କୌଣସି ଥିରେ ମୋହ ନଥିଲା ବାକି କେବଳ ଏଇ ଶରୀର ଅଛି ଯାହାଦ୍ୱାରା କାମ କରିବାକୁ ହେବ ଆତ୍ମାକୁ ମଧ୍ୟ ଯୋଗର ଯାତ୍ରା ଦ୍ୱାରା ପବିତ୍ର ହେବାକୁ ପଡ଼ିବ ତେବେ ଯାଇ ପବିତ୍ର ଆତ୍ମାମାନେ ଘରକୁ ଯାଇପାରିବେ ସ୍ୱର୍ଗକୁ ଅପବିତ୍ର ଆତ୍ମା ତ ଯାଇପାରିବେ ନାହିଁ ନିୟମ ହିଁ ନାହିଁ ମୁକ୍ତିଧାମକୁ ଯିବାକୁ ହେଲେ ପବିତ୍ର ହେବା ଦରକାର କିନ୍ତୁ ପବିତ୍ର ହେବା ପାଇଁ କେତେ ବିଘ୍ନ ପଡ଼ୁଛି ଆଗରୁ କୌଣସି ସତ୍ସଙ୍ଗ ଆଦିକୁ ଯିବା ପାଇଁ କ'ଣ ବିଘ୍ନ ପଡ଼ୁଥିଲା କି ଯୁଆଡ଼େ ଇଚ୍ଛା ଯାଉଥିଲେ ଏଠାରେ ପବିତ୍ରତା ପାଇଁ ହିଁ ବିଘ୍ନ ପଡ଼ୁଛି ଏକଥା ତ ଜାଣିଛନ୍ତି ପବିତ୍ର ହେବା ବିନା ଘରକୁ ଯାଇପାରିବେ ନାହିଁ ଧର୍ମ ରାଜଙ୍କ ଦ୍ୱାରା ଦଣ୍ଡ ଭୋଗ କରିବାକୁ ପଡ଼ିବ ପୁଣି କମ୍ ପଦ ମିଳିବ ଦଣ୍ଡ ନ ପାଇଲେ ପଦ ମଧ୍ୟ ଭଲ ମିଳିବ ଏସବୁ ବୁଦ୍ଧିର କଥା ବାବା କହୁଛନ୍ତି ମିଠେ ବଚେ ତୁମକୁ ମୋ ପାଖକୁ ଆସିବାକୁ ହେବ ଏଇ ପୁରୁଣା ଶରୀର ଛାଡ଼ି ପବିତ୍ର ଆତ୍ମା ହୋଇ ଘରକୁ ଯିବାକୁ ପଡ଼ିବ ପୁଣି ଯେତେବେଳେ ପାସ୍ ତତ୍ତ୍ୱ ଶତପ୍ରଧାନ ନୂଆ ହୋଇଯିବ ସେତେବେଳେ ତୁମକୁ ନୂଆ ଶତପ୍ରଧାନ ଶରୀର ମିଳିବ

मात पिता बाप दादा मधुर स्नेह संपन्न शुभेच्छा एवं सुप्रभात आत्मिक पितांर आत्मिक नमस्ते धारणा धारणापाई मुख्य सार नंबर एक आत्मा पवित्र करिया एकांत को पवित्र करने अर्थात साधनारे रु एकम्र बाबा व्यतीत अग के भी मित्र संबंधी जपरी मने न पड़ुवे ନମ୍ବର ଦୁଇ ସାରା ଜ୍ଞାନକୁ ବୁଦ୍ଧିରେ ରଖି ବନ୍ଧନମୁକ୍ତ ହୋଇ ଅନ୍ୟମାନଙ୍କର ସେବା କରିବାକୁ ହେବ ବାବାଙ୍କ ସହିତ ସଚା ସଉଦା କରିବାକୁ ହେବ ଯେପରି ବ୍ରହ୍ମା ବାବା ସବୁକିଛି ଗୁପ୍ତରେ କରିଥିଲେ ସେହିପରି ଗୁପ୍ତ ଦାନ କରିବାକୁ ହେବ ବରଦାନ ମାୟାର ବିକରା ରୂପର ଖେଳକୁ ସାକ୍ଷୀ ହୋଇ ଦେଖୁଥିବା ମାୟା ଜିତ୍ ଭବ ଯେଉଁମାନେ ମାୟାକୁ ସର୍ବଦା ସ୍ୱାଗତ କରୁଥାନ୍ତି ସେମାନେ ତାର ବିକରାଳ ରୂପକୁ ଦେଖି ବିଚଳିତ ହୁଅନ୍ତି ନାହିଁ କାରଣ ସାକ୍ଷୀ ହୋଇ ଖେଳ ଦେଖିବାର ବହୁତ ମଜା ଆସିଥାଏ କାହିଁକିନା ମାୟାର ବାହାରର ରୂପ ଯଦିଓ ବାଘ ଭଳି ଅଟେ କିନ୍ତୁ ତା ଭିତରେ ବିଲେଇ ଭଳି ମଧ୍ୟ ଶକ୍ତି ନାହିଁ କେବଳ ତୁମେମାନେ ବିଚଳିତ ହୋଇଯାଉଛ ଏବଂ ତା'ର ଶକ୍ତିକୁ ବଢ଼ାଇ ଦେଉଛ କ'ଣ କରିବି କିପରି କରିବି কিন্তু এনে ৰখ যে যা সবু ঘটি যা ভালি হ'ব যা হোৱা যাওঁ তাহৰি ভাল হ'ব তুমু চাকি স্থিতিৰে ৰ যদি খেৰ দেখিব তে মায়াজিত হৈ যাব স্লোগান যেনশীল অটতি সেনে কাহাৰ স্বভাৱ সংস্কাৰৰে ক্ৰোধিত হোৱে ব্যৰ্থ কথা কু গোটেই কানে শুনি আৰ কানে বাহাৰ কৰি দিয়া Om Santi